ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାନ୍ତୁ। ତ ସବୁବେଳେ ଆମେ ଅଲିଉଡରେ ରୋମାନ୍ସ ଆଉ କମେଡି ଆଉ ଆକ୍ସନ ଫିଲ୍ମ ଦେଖି ଆସିଛେ, କିନ୍ତୁ ଆଜି ଆମେ ଏମିତି ଫିଲ୍ମ ବିଷୟରେ କଥା ହେବା ଯୋଉଟା ଆସିବାକୁ ଯାଉଛି। ତ ମାଣ୍ଡିଆ, ସ୍ୱାସ୍ଥ୍ୟକର ଆଉ ପାରମ୍ପରିକ ମାଣ୍ଡିଆ ବିଷୟରେ। ହଁ ଆଜ୍ଞା, ଆଜି ଆମେ ରିଭ୍ୟୁ କରିବାକୁ ଯାଉଛେ ନିକଟରେ ରିଲିଜ ହେବାକୁ ଯାଉଥିବା ବହୁତ ଚର୍ଚ୍ଚିତ ଫିଲ୍ମ ଦ ମିଲିୟନ ଡାଏରୀ। ତାହେଲେ ଚାଲନ୍ତୁ ଜାଣିବା ଏ ଫିଲ୍ମଟା କେମିତି ହେଇଛି ଆଉ ଆପଣ ମାନେ ହଲକୁ ଯାଇକି ଟିକେଟ କାଟି ଦେଖିବା ଉଚିତ କି ନାହିଁ। ଚାଲ। ପ୍ରଥମେ ଯଦି ଆମେ କାହାଣୀ ବିଷୟରେ କଥା ହେବା, ତାହେଲେ ଏ କାହାଣୀ ସମ୍ପୂର୍ଣ୍ଣ ରୂପେ ଏକ ସୁନ୍ଦର ଗାଁ ପରିବେଶ ଏବଂ କୃଷକ ଜୀବନ ଶୈଳୀ ଉପରେ ଏ କାହାଣୀ ଲେଖା ହେଇଛି। ଏ କାହାଣୀ ଆମକୁ ଏମିତି ଗୋଟେ ସମୟକୁ ନେଇଯାଇଛି, ମାଣ୍ଡିଆ ଆମର କେବଳ ଫସଲ ନଥିଲା, ବଞ୍ଚିବାର ମାଧ୍ୟମ ଥିଲା ଆଉ କଳିଙ୍ଗର ଗର୍ବ ଥିଲା। ହଁ ଆଜ୍ଞା, କିନ୍ତୁ ଭାବନ୍ତୁନି କେବଳ ଚାଷବାସ ଉପରେ ଏ କାହାଣୀ ଲେଖା ହେଇଛି। ଏ କାହାଣୀ ବହୁତ ସୁନ୍ଦର ଭାବରେ ଇମୋସନାଲି, ଲଭ୍ ଷ୍ଟୋରି ଆଉ ସାମାଜିକ ବାର୍ତ୍ତାକୁ ନେଇକି ଲେଖକ ଲେଖିଛନ୍ତି। ଆଉ ପ୍ରଡକ୍ସନ ହାଉସ ତରଫରୁ ଆଶା ଅଛି ଏ କାହାଣୀ ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ହଲରେ ବାନ୍ଧିକି ରଖିବ। ତାହେଲେ ଆକ୍ଟିଂ ବିଷୟରେ କଥା ହେଲେ, ଅଲିଉଡର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ସବୁଥରକ ପରି ତାଙ୍କର ଡାଇଲଗ ଡେଲିଭରି ଆଉ ସ୍କ୍ରିନ୍ ପ୍ରେଜେନ୍ସ ଦମଦାର ରଖିଛନ୍ତି। ଆଉ ତାଙ୍କ ସହ ଅଛନ୍ତି ଅଭିଷେକ ପଣ୍ଡା ଆଉ ଶିବାନୀ। ଆଉ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରାଜେନ୍ଦ୍ର ମହାନ୍ତି ଆଉ ମ୍ୟୁଜିକ ଦେଇଛନ୍ତି ପ୍ରେମାନନ୍ଦ। ତାହେଲେ ଆସନ୍ତୁ ଯିବା, ଏ ଫିଲ୍ମର କିଛି ଟ୍ରେଲର ଦେଖିବା ଆଉ ଆପଣମାନଙ୍କର ମତ ରଖିବା। ସାର ବୈଦେ, ଜୀବନ ସବୁବେଳେ ପରଖୁଥାଏ। ଏ କାମ ଆମ ପାଇଁ ଆଉ ଆମ କଳିଙ୍ଗ ପାଇଁ ଗୋଟେ ବହୁତ ବଡ଼ ପରୀକ୍ଷା। ଅନେକ ଜାଗାରୁ ନିରାଶ ହେଲା ପରେ ଆପଣଙ୍କୁ ଏଠାକୁ ଆଣିବାକୁ ବାଧ୍ୟ ହେଲୁ। ଗୋଟେ ଚାଷୀଟେ ନିଜ ଦେହରେ ନିଆଁ ଲଗେଇ ଦେଇଛି। ये क्या छोटे बात पर बाहर में शोर मचा रहे? ଏଇଟା ହଉଛି ଆମ ରାଜ୍ୟ, ଆମ ସରକାର। ଆମେ କୋଉଠି ବେପାର କରିବୁ ସେଟା ଆମ ଉପରେ ନିର୍ଭର କରେ, ତମ କଥାରେ ନୁହେଁ। ମୋ ପୁଅଟା ଏମିତି କୋଉ ଗୁଣରେ କମ୍ କି? ହାଁ? 6 ଫୁଟିଆ ଗୋରା ତକ ତକ ଚିକଣ ଟୋକା, ତାକୁ କଣ ଝିଅ ଭାବିବି ନା କଣ? ପ୍ରତ୍ୟେକ ରୋଗର ଉପଚାର ଥାଇପାରେ, କିନ୍ତୁ ମହାରାଣୀଙ୍କର ଏ ରୋଗର କୌଣସି ଉପଚାର ନାହିଁ। ଗୋଟେ କଥା ମନେ ରଖ, ବଡ଼ ବଡ଼ ରୋଗ ବି ସାହସ ଆଗରେ ହାର ମାନେ। ଭାଗ୍ୟ ଉପରେ ଏମିତି ଛାଡ଼ିଦେବି ତାକୁ? ଆରେ, ସେମିତିରେ ବି ତା ଆଗ ପଛରେ କେହି ନାହାନ୍ତି, ତା ଘର ଲୋକ ବି ତା କଥା ବୁଝୁନାହାନ୍ତି। ମୁଁ ତ ପୁଣି ଦାୟିତ୍ୱ ନେବି ନା ତାର। ଆମ ପୂର୍ବପୁରୁଷମାନେ ମାଟି, ପାଣି, ପବନ, ଗଛ ପତ୍ର ଆଉ ଆମ ଶରୀରକୁ ତର୍ଜମା କରି ଏ ଚିକିତ୍ସା ଶାସ୍ତ୍ର ଲେଖିଛନ୍ତି। ଆଉ ୟାର କୌଣସି ନିରାକରଣ ମଧ୍ୟ ନାହିଁ। ତା ମାନେ କଣ ଏଇଟା ସାଧ୍ୟ ନୁହଁ? ଯୋଉ ଆଦିଶ ସେଦିନେ ଲୋକମାନଙ୍କ ଜୀବନ ବଞ୍ଚଉଥିଲା, 1960 ମସିହା ଗ୍ରୀନ୍ ରିଭଲ୍ୟୁସନ ପରେ ସେଇ ଆଦିଶସ୍ୟ ଚାଷ ଚାଷୀମାନଙ୍କର ଜୀବନ ନେବାର କାରଣ ହେଇଛି। ଯୋଉ ମାଣ୍ଡିଆ ସେମାନଙ୍କ ପ୍ରାଣ, ତମେ ତାକୁ ଛଡେଇ ଦେବା ପାଇଁ ବସିଥିଲ। ଟ୍ରେଲର ଦେଖିଲା ପରେ ଲାଗୁଛି ଅଭିଷେକ ପଣ୍ଡା ଆଉ ସୀତମ ବହୁତ ବଢିଆ ଆକ୍ଟିଂ କରିଛନ୍ତି। ତା ସହିତ ଶିବାନୀଙ୍କର ରୋଲ ପ୍ଲେ ବି ବହୁତ ଭଲ ଅଛି। ଆଉ all team, BGM, music, cinematic ବହୁତ ବଢିଆ ପରଫେକ୍ଟ ଦେଇଛନ୍ତି। ରଥଯାତ୍ରାରେ ରିଲିଜ ହବ, ଆପଣମାନେ ନିଶ୍ଚିନ୍ତ ଯିବେ। ମୋତେ ତ ଏ ଟ୍ରେଲର ଦେଖିଲା ପରେ ଲାଗୁଛି ବହୁତ ବଢିଆ ଫିଲ୍ମ ହେଇଥିବ। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ରଖୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହବ।